ବାତ୍ୟା ଗୋଟେ ବିପର୍ଯ୍ୟୟର ନାଁ, ଗୋଟେ ବିଭୀଷିକାର ନାଁ। ହେଲେ ଏଥର ଆସୁଥିବା ବାତ୍ୟାର ନାଁ ହିଁ ହେଉଛି ବିପର୍ଯ୍ୟୟ। କେଡ଼େ ଭୟଙ୍କର ହୋଇଥିବ ଏ ବାତ୍ୟା ଆପଣ ଥରେ ଚିନ୍ତା କରନ୍ତୁ। ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ସାମୁଦ୍ରିକ ଝଡ଼ର ପୂର୍ବାନୁମାନ କରାଯାଉଛି। ଏହା ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଲଘୁଚାପ ଅଞ୍ଚଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯାହାକୁ ପାଣିପାଗ ବିଶେଷଜ୍ଞମାନେ ବିପର୍ଯ୍ୟୟ ବୋଲି ନାମକରଣ କରିଛନ୍ତି। ଆପଣ ଜାଣିଛନ୍ତି କି ଏହି ବାତ୍ୟାର ନାମକରଣ କିଏ କରିଛି ଏବଂ କାହିଁକି କରିଛି? ବାଂଲାଦେଶ ଏହି ବାତ୍ୟାର ନାମକରଣ କରିଛି। ବିଶ୍ୱ ପାଣିପାଗ ସଂଗଠନ ଅନୁଯାୟୀ ଏହାର ସଦସ୍ୟ ଥିବା ଦେଶଗୁଡ଼ିକ ବାତ୍ୟାର ନାମକରଣ କରିଥାନ୍ତି, ଯାହାଦ୍ୱାରା ଅନ୍ୟ ବାତ୍ୟା ସହ ଦ୍ୱନ୍ଦ୍ୱ ହେବାର ଆଶଙ୍କା କମ୍ ଥାଏ। ଏହି ବିପର୍ଯ୍ୟୟ ବାତ୍ୟାର ନାମକରଣ ବାଂଲାଦେଶ କରିଛି। ଏହାର ନାଁ ବଙ୍ଗଳା ଭାଷାରୁ ଆସିଛି। 2004ରେ ଭାରତ ମହାସାଗରରେ ବାତ୍ୟା ଚିହ୍ନଟ ପାଇଁ ନାମକରଣ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 8ଟି ଦେଶକୁ ବାତ୍ୟା ନାମକରଣର ଦାୟିତ୍ୱ ଦିଆଯାଇଥିଲା। ଏହି ଦେଶଗୁଡ଼ିକ ହେଉଛି ବାଂଲାଦେଶ, ଭାରତ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ। ଏବଂ ଏହି ବାତ୍ୟାର ନାମକରଣଗୁଡ଼ିକ ସ୍ପଷ୍ଟ ଏବଂ ମନେ ରହୁଥିବା ଭଳି ନାଁ ହୋଇଥିବା ଆବଶ୍ୟକ। ତେବେ ଏହି ବିପର୍ଯ୍ୟୟ ବାତ୍ୟା ପୂର୍ବାହ୍ନ 8:30ରେ ଲଘୁଚାପ ଅଞ୍ଚଳ ଦକ୍ଷିଣ ପଶ୍ଚିମ ଗୋଆଠାରୁ 950 କିଲୋମିଟର, ଦକ୍ଷିଣ ଦକ୍ଷିଣ ପଶ୍ଚିମ ମୁମ୍ବାଇଠାରୁ 1100 କିଲୋମିଟର, ଦକ୍ଷିଣ ପୋରବନ୍ଦରଠାରୁ 1190 କିଲୋମିଟର ଏବଂ ପାକିସ୍ତାନର ଦକ୍ଷିଣ କରାଚିଠାରୁ 1490 କିଲୋମିଟର ଦୂରରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଡିପ୍ରେସନ୍ ଉତ୍ତର ଦିଗକୁ ଯିବାର ସମ୍ଭାବନା ଅଧିକ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ଆସନ୍ତାକାଲି ସକାଳ ସୁଦ୍ଧା ଝଡ଼ରେ ପରିଣତ ହୋଇ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହା ଭୟଙ୍କର ରୂପ ନେଇପାରେ। ଏହାର ସିଧାସଳଖ ପ୍ରଭାବ କେରଳ, କର୍ଣ୍ଣାଟକ ଏବଂ ଲାକ୍ଷାଦ୍ୱୀପ ମାଲଦ୍ୱୀପ ଉପକୂଳରେ ଦେଖାଯିବ। ବାତ୍ୟାର ପ୍ରଭାବରେ ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ପବନ ହେବାର ଆଶଙ୍କା ରହିଛି। ପ୍ରଭାବିତ ଅଞ୍ଚଳକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆର୍କେଏସ୍ ନ୍ୟୁଜ୍।